ନବକଳେବର ପରେ ପୁରୀ ସହରକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଆରମ୍ଭ ହୋଇଥିଲା ପ୍ରଚେଷ୍ଟା। ଆଇକନିକ ଯୋଜନାରେ ପୁରୀ ସ୍ଥାନ ପାଇବା ପରେ ଏହି ଯୋଜନା ଅଧୀନରେ ନାଲ୍କୋ ସହାୟତାରେ ପୌରପାଳିକା ଅନ୍ତର୍ଗତ ଭିଆଇପି ରୋଡ୍, ସର୍କିଟ୍ ହାଉସ୍, ଜିଲ୍ଲା ଟ୍ରେଜେରୀ ଅଫିସ୍ ଇତ୍ୟାଦି ସ୍ଥାନରେ କାନ୍ଥରେ କଳାକୃତି ଅଙ୍କନ ଆରମ୍ଭ ହୋଇଥିଲା। 2017 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ସମୟରେ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ପୁରୀର ଓଡ଼ିଶା କଲେଜ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟର 8 ଜଣ ଛାତ୍ର ଓ 3 ଜଣ ଷ୍ଟାଫ୍ ପାଚେରୀରେ ପେଣ୍ଟିଂ କରି ଏହାକୁ ଜୀବନ୍ତ ରୂପ ଦେଇଥିଲେ, କିନ୍ତୁ ସ୍ଥାୟୀ ବ୍ୟବସ୍ଥା ନଥିବାରୁ ଏହା ଭାଙ୍ଗି ରୁଜି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଚିତ୍ର ଗୁଡ଼ିକ ଅତି ସୁନ୍ଦର ହୋଇଥିଲା, କିନ୍ତୁ ଚିତ୍ର ଗୁଡ଼ିକ ଯେଉଁ ନିୟମରେ ହେଲେ ଦୀର୍ଘସ୍ଥାୟୀ ହୋଇଥାନ୍ତା ସେ ନିୟମରେ କରାଯାଇନଥିଲା, ଯାହାଫଳରେ କି ମାତ୍ର 3-4 ବର୍ଷ ଭିତରେ ସେଗୁଡ଼ିକ ସବୁ ରଙ୍ଗ ଖରାପ ହୋଇଗଲା। ଆଉ ଦୁର୍ଭାଗ୍ୟର କଥା, ଫନି ମଧ୍ୟ ଗତ ବର୍ଷ May 3 ତାରିଖରେ ହେଲା, ସେ ଗୁଡ଼ିଏ କାନ୍ଥ ଭାଙ୍ଗିଦେଲା, ଯାହାଫଳରେ କି ସେଗୁଡ଼ିକ ଧରାଶାୟୀ ହୋଇଗଲା। ତେଣୁ ବର୍ତ୍ତମାନ ଯେତେବେଳେ ଯିଏ ବି କରିବେ ଅତ୍ୟନ୍ତ ସେ ଚିତ୍ରଗୁଡ଼ିକ ଯଦି ଦୀର୍ଘସ୍ଥାୟୀ ହେଲା ଭଳିଆ କରାଯାଇପାରନ୍ତା ଅତ୍ୟନ୍ତ କିଛି ଦିନ ରୁହନ୍ତା। ଚିତ୍ରରେ ରଥଯାତ୍ରାର ସମ୍ପୂର୍ଣ୍ଣ କାହାଣୀ ରହିଥିଲା। ନବକଳେବରର ଦାରୁ ଅନ୍ୱେଷଣରେ ବନଜାକିଙ୍କ ଯାତ୍ରା, ଦାରୁ ଠାବ, ଚୌପଟ, ଦାରୁସଗଡ଼ି ଯାତ୍ରା, ରଥ ନିର୍ମାଣର ବିଭିନ୍ନ ପର୍ଯ୍ୟାୟ ଏହି କାନ୍ଥ ଚିତ୍ରରେ ସ୍ଥାନ ପାଇଥିଲା। ପୁରୀ ଲବଣାକ୍ତ କ୍ଲାଇମେଟ୍ ଅଞ୍ଚଳ ହୋଇଥିବାବେଳେ ଗତ ପ୍ରଳୟଙ୍କାରୀ ବାତ୍ୟା ଫୋନିରେ ଖିନ୍ବିନ୍ ହୋଇଯାଇଛି ଏହି ସୁନ୍ଦର କଳାକୃତି। ଯେଉଁମାନେ ଚିତ୍ର କରୁଛନ୍ତି ସେମାନେ ଭଲ ଚିତ୍ର ମଧ୍ୟ କରିପାରିବେ, ତାଙ୍କୁ ଉପଯୁକ୍ତ ପାରିଶ୍ରମିକ ଦିଆଯାଉନି। ଯେଉଁଭଳିଆ କଣ୍ଟ୍ରାକ୍ଟ କାମ ଟେଣ୍ଡରରେ ଦିଆଯାଉଛି, ଆକୁ ଟେଣ୍ଡର ମାଧ୍ୟମ ଭଳିଆ ତମେ କେତେ କମ୍ରେ କରିପାରିବ, ସିଏ ଆଉ କେତେ କମ୍ରେ କରିପାରିଲା, ରକ୍ଷଣାବେକ୍ଷଣ କେମିତି ଅଧିକା ଦିନ ତାକୁ ଆମର କାନ୍ଥରେ ରହିପାରିବ ସେଇ ବିଷୟରେ ଅନୁଧ୍ୟାନ ନକରି, ସେ ବିଷୟରେ କିଛି ଆଲୋଚନା ନକରି ଇଏ ଯାହାକୁ ମାନେ ତାକୁ ଚିତ୍ରଟି କରିବାକୁ ଦେଇଦେଉଛନ୍ତି। ଚିତ୍ରଟି ମାତ୍ର ବର୍ଷେ ଭିତରେ ବା 2 ବର୍ଷ ଭିତରେ ସେ କାନ୍ଥରୁ ଉଭେଇ ଯାଉଛି, ତାକୁ ଆମେ ଆଉ ଦେଖିପାରୁନାହିଁ, ଏକ ଦୁର୍ଭାଗ୍ୟ କଥା। ପୁରୀର ବାସିନ୍ଦାଙ୍କ ସହ ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ଥିଲା ଏହି କାନ୍ଥ କଳାକୃତି। ଏବେ ପୁଣି ଥରେ ପୌର କଲ୍ୟାଣ ମଣ୍ଡପ କୋଭିଡ୍ କ୍ୱାରେଣ୍ଟିନ୍ ସେଣ୍ଟର କାନ୍ଥରେ କଳାକୃତି କରାଯାଉଛି। ତେବେ କଳାକୃତିର ଦୀର୍ଘସ୍ଥାୟୀ ବ୍ୟବସ୍ଥା ସହ ଏହାର ରକ୍ଷଣାବେକ୍ଷଣ ପାଇଁ ଦାବି କରିଛନ୍ତି ଶିଳ୍ପୀ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।